ରାଇମୋହନ ପରିଡ଼ା ଯିଏକି ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ସମୟରେ ପୁଣି ଉଷସ୍ ମିଶ୍ର ଥାନାରେ ଯାଇ ପହଞ୍ଚନ୍ତି। ସେ ପ୍ରଦାନ କରିଛନ୍ତି ଏମିତି କିଛି ସାଂଘାତିକ ତଥ୍ୟ ଯାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ସୋସିଆଲ ମିଡ଼ିଆରେ ଯାହାକୁ ନେଇ ବର୍ତ୍ତମାନ ସମୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଉଷସ୍ ମିଶ୍ରଙ୍କ ସ୍ୱାମୀ ହୋଇଥାନ୍ତେ। ତେବେ କ'ଣ ପାଇଁ ଥାନାର ଦ୍ୱାରସ୍ଥ ହେଲେ ଉଷସ୍ ମିଶ୍ର କ'ଣ ରହିଛି ବର୍ତ୍ତମାନ ସମୟର ସମ୍ପୂର୍ଣ୍ଣ ଖବର ନିଶ୍ଚିତ ଭାବରେ ଆପଣମାନେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ରାଇମୋହନ ପରିଡ଼ା ଯିଏକି ଆଜି ଆମ ଗହଣରେ ନାହାନ୍ତି, ତାଙ୍କର ମୃତ୍ୟୁ ପରେ ସୋସିଆଲ ମିଡ଼ିଆରେ ଅନେକ କିଛି ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥାଏ। ବର୍ତ୍ତମାନ ସମୟରେ ଉଷସ୍ ମିଶ୍ରକୁ ନେଇ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଉଷସ୍ ମିଶ୍ର ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଦର୍ଶାଇଛନ୍ତି କି ଏକ ଭାସ୍କର ନ୍ୟୁଜ୍ ନାମକ ଏକ ୱେବ୍ ପୋର୍ଟାଲରେ ତାଙ୍କ ନାଁରେ ଅନେକ କିଛି ମିଥ୍ୟା ଖବର ପ୍ରସାରିତ ହେଉଛି। ଏମିତିକି ସେହି ୱେବ୍ ପୋର୍ଟାଲରେ କିଛି ଭିଡ଼ିଓ ପୋଷ୍ଟ ହୋଇଥିଲା, ଯେଉଁଥିରେ କି ଥମ୍ବନେଲ୍ ଆକାରରେ ରହିଥିଲା ଯେ ସେ ମୋ ସ୍ୱାମୀ ହୋଇଥାନ୍ତେ, କିନ୍ତୁ ରାଇମୋହନଙ୍କ ଫଟୋ ରହିଛି ଏବଂ ତାଙ୍କର ଫଟୋ ରହିଛି, ଯାହାକୁ ନେଇ ପ୍ରବଳ ମାତ୍ରାରେ ରାଗି ଯାଇଛନ୍ତି ଉଷସ୍ ମିଶ୍ର ଏବଂ କହୁଛନ୍ତି, ରାଇ ଭାଇ ଏବଂ ମୋ ସମ୍ପର୍କକୁ କଳଙ୍କିତ କରନ୍ତୁ ନାହିଁ। ସେ ମୋର ଜଣେ ଭାଇ ପରିକା। ଯଦିଓ ଥମ୍ବନେଲ୍‌ରେ ଏମିତି କିଛି ଉଲ୍ଲେଖ ରହିଛି, କିନ୍ତୁ ଭିଡ଼ିଓରେ ସେ ସମ୍ପର୍କ ଏତେଟା କିଛି ଦର୍ଶାଯାଇ ନାହିଁ। କିନ୍ତୁ ଉଷସ୍ ମିଶ୍ର ଏହି ପୋଷ୍ଟଟିକୁ ସେୟାର କରି ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ଯଥାଶୀଘ୍ର ସମ୍ଭବ ଏହି ପୋଷ୍ଟଟିକୁ ଡିଲିଟ୍ କରନ୍ତୁ, କାହିଁକିନା ମୁଁ ଆଗାମୀ ସମୟରେ ଯଦି ଏମିତି କିଛି ହୁଏ, ଅଧିକା କିଛି ହୁଏ ସମ୍ପର୍କରେ, ମୁଁ ସାଇବର ଥାନାର ଦ୍ୱାରସ୍ଥ ହେବି। ତେବେ ଆପଣମାନଙ୍କୁ ଏହି ଘଟଣା ଜାଣିବା ପରେ କେତେ ଦୂର ଠିକ୍ ଲାଗୁଛି ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ।